झूले रे काळी आजो मो काळिया सांदो पोरी झोले झोले आसे बड़ दांडरे ओ झोले झोले आसे बड़ दांडरे होईचे से
করে দেওয়া শোনিত দিঙ্গা সকাল সন্ধ্যা ভোরে সন্ধ্যা ভোরে আপনার সুযোগ ଆପଣମାନେ ବିଭିନ୍ନ ସାମ୍ନାକୁ ଚାଲି ଯାଆନ୍ତୁ ଗହଳି ବଢ଼ିଯିବା ଶେଷରେ ମଧ୍ୟ ଆପଣଙ୍କୁ ସ୍ଥାନ ମିଳିବ ନାହିଁ ତେଣୁ ଯେଉଁମାନଙ୍କର ଭିତରେ ସ୍ଥାନ ସୁରକ୍ଷିତ କରିନିଅନ୍ତୁ ରଥ ସ୍ଥାନକୁ ଗଲେ ଆପଣମାନେ ସବୁ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ପହଞ୍ଚିବା ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ଆଜି ବାହୁଡ଼ା ଯାତ୍ରାର ସମସ୍ତ ଉତ୍ସବ ସମସ୍ତ କିଛି ଆପଣମାନେ ଦର୍ଶନ କରିପାରିବେ ଏଠାରେ ଅବସ୍ଥା ଦେହ କରନ୍ତୁ ନାହିଁ ଗହଳି କରନ୍ତୁ ନାହିଁ ଯେଉଁମାନଙ୍କର ସୁଯୋଗ ରହିଛି ସେମାନେ ଲାଗିବେ Estamos aquí a